ବୁଲିଯିବା ସାତପଡ଼ାରେ ଥିବା ରାୟପୁର ଡଲଫିନ୍। ଏଇଟା ହେଉଛି ଡଲଫିନ୍କୁ ଯିବାକୁ ରାସ୍ତା। ଡଲଫିନ୍କୁ ଯିବାକୁ ହେଲେ ଆମକୁ ଗୋଟେ ଟିକେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଫାଇନାଲି ମୁଁ ଟିକେଟ୍ କରିଦେଇଛି। ବର୍ତ୍ତମାନ ଯାଉଛି ଡଲଫିନ୍। ଏଇଟା ଦେଖିପାରୁଥିବେ ସବୁ ବୋଟ୍ ଏବଂ ମୋ ବୋଟ୍ ନମ୍ବର ହେଉଛି 37। ଆଉ ବୋଟ୍କୁ ଖୋଜିବାକୁ ଯାଉଛି। ପାଇଗଲି ମୋ ବୋଟ୍ ଏବଂ ବର୍ତ୍ତମାନ ମୁଁ ମୋ ବୋଟ୍ରେ ବସିଲି। ଏବଂ ଆସନ୍ତୁ ଯିବା, ଜଣେ ଭାଇଙ୍କ ସହିତ କିଛି ଆଲୋଚନା କରିବା କିଭଳି ଭାବରେ ଯାତ୍ରୀକି ନେଇକି ଯିବା ଆସିବା ନୂଆ କରନ୍ତି। ସେଣ୍ଟର ଗୋଟେ ହେଇଛି। ନୂଆ ସେଣ୍ଟର ପାଇଁ ଆମେ ସବୁ ପ୍ରତିଷ୍ଠା କରିଛୁ। ସମସ୍ତେ ସମସ୍ତଙ୍କ ପାଇଁ ଆମେ ସେମିତି ସୁବିଧା କରିକିରି କେବେ ଭୁଲ ଭାଲ କରିବୁ ନାହିଁ। ସମସ୍ତଙ୍କ ପାଇଁ ସବୁ ସୁବିଧା କରିକିରି ଆମେ ସେ ଯେମିତି ନେବା କଥା ସେମିତି ନେଇକିରି ସମସ୍ତେ ଆମେ ସମସ୍ତଙ୍କୁ ପ୍ଲିଜ୍ କରି ଯେମିତି ମାନେ ନୀତି ନିୟମରେ ଆମେ ମାନେ ବୋଟିଂ କରିକିରି ତାଙ୍କୁ ସେମାନଙ୍କୁ ପ୍ଲିଜ୍ କରି ଆଣିକି ଛାଡ଼ିବୁ। କୁହାଯାଏ ଅତିଥି ଦେବ ଭବ। ଯେହେତୁ ପୁରୀ ହେଉଛି ଜଗନ୍ନାଥ ଧାମ, ସିଏ ଅତିଥି ଦେବ ଭବ। ଅତିଥି ଦେବ ଦେବ ଭବ ନାଁରେ ଆପଣ କ'ଣ କହିବାକୁ ଚାହିଁବେ? ଅତିଥି ଆମର ହେଉଛନ୍ତି ସେମାନେ ଭଗବାନ। ଆମେ ତାଙ୍କୁ ସବୁବେଳେ ପାଇଁ ପୂଜା କରିକି କଲା ଭଳି ପୂଜା କରିକିରି ସେମାନଙ୍କୁ ନେଇକିରି ଆମେ ନେବା ଆଣିବା କରିବୁ। ସୁବିଧା, ପୁରା ସୁବିଧା, ଯେମିତିକି ଅସୁବିଧା କିଛି କି ସେମାନଙ୍କର କିଛି ବାଲି ମଳି କିଛି ବି ତାଙ୍କ ଦେହରେ ବି ଲାଗିବନି। ପୁରା ସୁବିଧା କରିକିରି ଆଣିକି ତାଙ୍କୁ ସେମାନଙ୍କୁ ଗେଷ୍ଟଙ୍କୁ ବୁଲେଇକିରି ତାଙ୍କୁ ଛାଡ଼ିବୁ। ଏବେ ମୋ ବୋଟ୍ଟି ଷ୍ଟାର୍ଟ ହେଇଗଲା, ଚାଲିଲା ଡଲଫିନ୍। ଆପଣମାନେ ଏଠି ଦେଖିପାରୁଥିବେ ପାଣି ମଝିରେ କି ସୁନ୍ଦର ଲାଗୁଛି ବୋଟରେ ଯାତ୍ରା କରି। ଏବଂ ଏଠି ଅଛି ଦେଖନ୍ତୁ ବିଦେଶ ପ୍ରଜାତିର କିଛି ପକ୍ଷୀ। ଆଉ ବହୁତ ପାଖରେ ପକ୍ଷୀମାନଙ୍କୁ ଦେଖି ବହୁତ ଖୁସି ଲାଗେ। ବିଦେଶୀ ପ୍ରଜାତିର ପକ୍ଷୀ ବେସିକାଲି ଏଇ ଶୀତ ଦିନରେ ହିଁ ବହୁତ ବିଦେଶ ଜାତିର ପକ୍ଷୀମାନଙ୍କୁ ଦେଖିବାକୁ ମିଳେ। ଦେଖନ୍ତୁ ବହୁତ ସାରା ଯୋଉ ଆପଣମାନେ ଦେଖିପାରୁଥିବେ କେତେ ସାରା ବୋଟ ଲାଗିଛି ମଧ୍ୟ ପାଣି ମଝିରେ ମଧ୍ୟ ଯାଉଛି। ମୁଁ ବି ମଧ୍ୟ ଯାଉଛି। ୱାଓ, କି ବହୁତ ଭଲ ସୁନ୍ଦର ଲାଗୁଛି ଏ ଚଢେଇ ଗୁଡାକ। ୱାଓ, ସତରେ ଆଜି ବହୁତ ଭଲ ଲାଗୁଛି। ବହୁତ ମାନେ ପାଖରୁ ଏ ବିଦେଶ ଜାତି ପ୍ରଜାତିର ଚଢେଇ ମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଦେଖିଲା ପରି ଲାଗିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।